ମାହମୁଦ ଗଜନୀ ଭାରତକୁ କେତେଥର ଆକ୍ରମଣ କରିଥିଲେ? ମାହମୁଦ ଗଜନୀ ଭାରତକୁ 17 ଥର ଆକ୍ରମଣ କରିଥିଲେ। ଆକବରଙ୍କର ମୃତ୍ୟୁ କେବେ ହୋଇଥିଲା? 1605 ମସିହାରେ ଆକବରଙ୍କର ମୃତ୍ୟୁ ହୋଇଥିଲା। ମୋଗଲ ରାଜବଂଶର ପ୍ରତିଷ୍ଠାତା କିଏ? ବାବର ମୋଗଲ ରାଜବଂଶକୁ ପ୍ରତିଷ୍ଠା କରିଥିଲେ। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆକବରଙ୍କର ପିତାମହଙ୍କ ନାମ କ'ଣ ଥିଲା? ଆକବରଙ୍କର ପିତାମହଙ୍କ ନାମ ବାବର। ତାଜମହଲ କେଉଁଠାରେ ଅଛି? ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ତାଜମହଲ ରହିଛି। ତାଜମହଲ ନିର୍ମାଣ କରିବା ପାଇଁ କେତେ ବର୍ଷ ଲାଗିଥିଲା? ତାଜମହଲ ନିର୍ମାଣ କରିବା ପାଇଁ ପ୍ରାୟ 22 ବର୍ଷ ସମୟ ଲାଗିଥିଲା। କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ନାମରେ ପରିଚିତ ଥିଲେ? ସୁଭାଷ ଚନ୍ଦ୍ର ବୋଷ ନେତାଜୀ ନାମରେ ପରିଚିତ ଥିଲେ। ଆକବର କେତେ ବୟସରେ ରାଜା ହୋଇଥିଲେ? ଆକବର 13 ବର୍ଷ ବୟସରେ ରାଜା ହୋଇଥିଲେ। ଭାରତର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ ପାଳନ କରାଯାଏ, ମାତ୍ର ମୃତ୍ୟୁ ଦିନ ପାଳନ କରାଯାଏ ନାହିଁ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିବସ ପାଳନ କରାଯାଏ, କିନ୍ତୁ ମୃତ୍ୟୁ ଦିବସ ପାଳନ କରାଯାଏ ନାହିଁ।